ଇଏ ମୋ ନିଜ ଲେଖା। ମୁଁ ଲେଖୁ ଲେଖୁ ଲେଖିଦେଲି ମୋ ମନର କଥା। ବାପା ଆମ ସିନା ବରଗଛ ଛାଇ, ବୋଉ ସିନା ଦିଏ ପଣତ ଘୋଡ଼ାଇ। ବାପା ଯେ ଆମର ପାଳନ କରତା, ବୋଉ ଆମ ଜନ୍ମଦାତା। ବାପା ଋଣ କେହି ଶୁଝି ପାରିବେନି, ବୋଉ ଯେ ବସୁଧା ମାତା। ବୋଉ ବିଞ୍ଚିଦିଏ ପଣତ କାନିରେ, ବାପା ଯେ ଆମର ଛତା। ବୋଉ ଯେ ଆମର ଘରର ଚଟାଣ, ବାପା ଆମ ଘର ଛାତ। ବାପା ମୂଲ ଲାଗି ଯୋଗାଇ ଦିଅନ୍ତି, ବୋଉ ରାନ୍ଧିଦିଏ ଭାତ। ବାପା ବିନା ସାରା ଜଗତ ଅନ୍ଧାର, ବୋଉ ଆମ ଆଶା ବାଡ଼ି। ପାଖରୁ ଟିକିଏ ଅନ୍ତର ହୋଇଲେ, ଡାକ ଦିଏ ରଡ଼ି ଛାଡ଼ି।